ଆଭାର ମୁଇଁ ମୋନାଲିସା ଦାସ ଆପଣଙ୍କୁ ଆପଣଙ୍କର ଏକା ଚ୍ୟାନେଲ ଦାସ କ୍ରିଏସନରେ ସ୍ୱାଗତ କରୁଛେ। ଆଜି ଫେର୍ ଗୋଟେ ନୂଆ ଟାଇପ୍ର ଭିଡ଼ିଓ ନେଇକିରି ଆସିଛେ। ନା ତ ଆଜି ଖାନା ଅଛେ, ଆଉ ନା ତ ଆଜି କିଛି ବୁଲବାର ଜିନିଷ ମୁଇଁ ଆପଣଙ୍କୁ ଦେଖାମି। ଖାଲି ଗୋଟେ ଜିନିଷ କହିମି, ବହୁତ ବହୁତ ଧନ୍ୟବାଦ। ଆଉ ବହୁତ କମ୍ ଦିନରେ ଆପଣମାନେ ମୋର ଚ୍ୟାନେଲକେ ବହୁତ ଭଲ ପାଇବାଟା ଦେଇଛନ୍। ଯେନ୍ତା ମୁଇଁ ଆପଣଙ୍କୁ କହିଥିଲି, କେତେ ଦିନ ଆଗରୁ ମୁଇଁ ଗୋଟେ ପ୍ରୋଗ୍ରାମ ଲାଗି ବଲାଙ୍ଗୀର ଯାଇଥିଲି, ଆଉ ଭିଡ଼ିଓ କିଛି ଅପଲୋଡ଼ କରି ନାଇଁପାରି। ସେହି ପିରିୟଡ଼ରେ ଏବେ ବି ମନେ ଅଛି 4 ଡିସେମ୍ବର, ସେଦିନ ମୋନିକେ ଗୋଟେ ମେଲ୍ ଆସିଥିଲା ୟୁଟ୍ୟୁବ୍ନୁ କି ମୋର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେନ। ମାନେ ଫାର୍ଷ୍ଟ ମାଇଲଷ୍ଟୋନ୍, ଗୋଟେ ୟୁଟ୍ୟୁବର ଲାଗି ଫାର୍ଷ୍ଟ ମାଇଲଷ୍ଟୋନ୍ ହେଉଛି 100 ସବସ୍କ୍ରାଇବର, ଯେନ୍ଟାକି ଆପଣମାନଙ୍କର ଦୟାରୁ ଆଉ ଆପଣମାନଙ୍କର ଭଲ ପାଇବାରୁ କମ୍ପ୍ଲିଟ୍ ହେଇ ସାରିଲାନ। ବହୁତ ବହୁତ ଥ୍ୟାଙ୍କ ୟୁ ସେଥିର୍ଲାଗି। ବହୁତ ଜଣ ମୋର ଭିଡ଼ିଓ ଦେଖୁଛନ୍, ବହୁତଟେ ଖାନାର ମୋତେ ରିକ୍ୱେଷ୍ଟ ବି ଆସୁଛେ। ମୁଇଁ ଧୀରେ ଧୀରେ କରି ବନାବାକେ ଟାଇମ୍ କାଢ଼ି କାଢ଼ି ମୁଇଁ ଟାଇମ୍ କାଢ଼ି କାଢ଼ି ସେଟା ବନାବାକେ ଟ୍ରାଏ କରୁଛେ। ଆଜି ଆପଣମାନଙ୍କର ସାଙ୍ଗେ ମୋର କେତେଟା ଏକ୍ସପିରିଏନ୍ସ ସେୟାର କର୍ମି କି ମୁଇଁ ୟୁଟ୍ୟୁବ୍କେ କାଁଥିଲାଗି ଆସିଲି, ଆଉ ମୁଇଁ ସମସ୍ତେ ଓଡ଼ିଆରେ ଇଂଲିଶରେ ହିନ୍ଦୀରେ ଚ୍ୟାନେଲ କରୁଛନ୍, ମୁଇଁ କାଁଥିଲେ ସମ୍ବଲପୁରୀରେ କଲି। ଆଉ ବି ବହୁତ କିଛି ଆପଣଙ୍କର ସାଙ୍ଗେ ଗପସପ୍ କରିବାକୁ ଚାହୁଁଛେ। ମୁଁ ୟୁଟ୍ୟୁବ୍କେ ଆସିଲି ଲାଷ୍ଟ ଡିସେମ୍ବରରୁ ଆସିଲି ନ ମୁଁ ୟୁଟ୍ୟୁବ୍ର ଏଇ ଚ୍ୟାନେଲଟା ମୋର ଲାଷ୍ଟ ଡିସେମ୍ବରରେ ଖୋଲିଛେ। କାରଣ ଆଜି ଏକା ମନିକେ ମେଲ୍ ଆସିଥିଲା କି ଗୋଟେ ଆନିଭର୍ସରି କମ୍ପ୍ଲିଟ୍ ହେଲା ବୋଲିକରି। ଆପଣ ଯେନ୍ ଖାନା ଚ୍ୟାନେଲ ଦେଖୁଛନ୍, ଖାନା ଭିଡ଼ିଓ ମାନେ ଦେଖୁଛନ୍, ତାର ବାହାରେ 10ଟା ନା 12ଟା ଭିଡ଼ିଓ ମୁଁ ଛାଡ଼ିଥିଲି, ଦେଟ୍ ଟୁ ହିନ୍ଦୀରେ ହେଲା। ଆଉ କେନ୍ଥିରେ ଖନେଇଥିଲି, କେନ୍ଥିରେ ଆଉ କିଛି, ମୋତେ ନିଜକେ ହିଁ ମୋର ଭିଡ଼ିଓ ଦେଖିବାକୁ ଏତେ ପସନ୍ଦ ନାଇଁ ଲାଗୁଥାଏ, ତ ମୁଁ ସେ ଭିଡ଼ିଓ ମାନଙ୍କୁ ପ୍ରମୋଟ କାଣା କର୍ମି। ତାପରେ ସଡନ୍ଲି ଦିନେ ଭିଡ଼ିଓ ଦେଖିଲି, ଦେଖିଲି ସର୍ଚ୍ଚ କଲି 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 କଲି, ଆଉ ଯେ ଭାବିଲି ୟୁଟ୍ୟୁବ୍ରେ ମୋର ପହିଲା ଇନ୍ସପିରେସନ୍ ଥିଲେ ଟେକ୍ନିକାଲ ସାଗର, ତାଙ୍କର ଭିଡ଼ିଓ ମାନେ ମୋତେ ବହୁତ ଭଲ ଲାଗ୍ସି। ସେ ଗୋଟେ ପିଲାଟେନ୍, ଆଉ ଯେ ସେ ପହିଲା ବୋଧେ ଦାମନଯୋଡ଼ି ନା କେନ ରହୁଥିଲେ ଓଡ଼ିଶାର, ଯେନ୍ଟାକି ମୁଁ ପଛେ ଜାଣିଲି, ବହୁତ ଭଲ ଲାଗ୍ସି ତାଙ୍କ ଟେକ୍ନିକାଲ ଭିଡ଼ିଓ ମାନେ ମୋତେ ଦେଖ୍ବାର୍ ଲାଗି। 2ଟା ଚ୍ୟାନେଲ ତାଙ୍କର ଅଛେ, ଟେକ୍ନିକାଲ ସାଗର ଆଉ ସାଗର କି ବାଣୀ, ମୋ 2 ଚ୍ୟାନେଲ ହିଁ ବହୁତ ଦେଖୁଥିଲି ମୁଇଁ ଆଗରୁ, ଏବେ ଆଉ ନାଇଁ ଦେଖ୍ବାର୍। କାରଣ ଟେକ୍ନୋଲୋଜି ମୋତେ ଏତେ ଆଉ ପସନ୍ଦ ନାଇଁ ଲାଗ୍ବାର୍। 2 ନମ୍ବର ହେବା ମନୋଜ ଦେ, ହେଲା, ସେ ଝାଡ଼ଖଣ୍ଡ ନା ବିହାରର ଜଣେ, ବହୁତ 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 ପୁଅର ଫ୍ୟାମିଲିରୁ ସେ ଆସିକିନା ମାନେ ୟୁଟ୍ୟୁବ୍ ଭିଡ଼ିଓରେ ଏତ୍କି ସେ ଏଷ୍ଟାବ୍ଲିଶ ହେଇଗଲାନ, ଏକରେ ସେଲିବ୍ରିଟି ହେଇସାରିଲାନ ତାଙ୍କର ଏରିଆର, ଆଉ ତାର ବାହାରେ ଇନକମ୍ ବି ବହୁତ ଜବରଦସ୍ତ ସେ କମାଉଛନ୍। ତ ଟେକ୍ନିକାଲ କରବାକେ ଚାହିଁଲି ପହିଲା, ଯେନ୍ଟାକି ନାଇଁ ହେଲା। ତାପରେ ସର୍ଚ୍ଚ କଲି କି ମୁଇଁ ଆଉ କାଣା କରିପାରମି କାଣା କରିପାରମି, ସଡନ୍ଲି ମୁଇଁ ଦେଖିଲି ଡେଲି ବ୍ଲଗିଂ କରୁଛନ୍ ବହୁତ ଲେଡ଼ିଜ୍, ହେଲା, ତାଙ୍କର ବ୍ୟୁଟି ଟିପ୍ସ ଆଉ ତାଙ୍କର ଡାଏଟ୍ ଟିପ୍ସ, ତାଙ୍କର ଖାନା, ତାଙ୍କର ହଜବେଣ୍ଡ ଛୁଆ ପିଲା ସବୁ ବିଷୟରେ। ଇ ଜିନିଷ ବି ମୋର ଦ୍ୱାରା ନାଇଁ ହେଲା, ମୁଇଁ ସାଧା ମୋର ଘରର ଭିଡ଼ିଓଟେ ଦେଖେଇକିନା ମାଇ ହାଉସ୍ ବୋଲିକିରି ଛାଡ଼ିଲି ଯେ ବହୁତ ଡାଇରେକ୍ଟ ଇନଡାଇରେକ୍ଟ କମେଣ୍ଟ ପାଇଛେ। ଏବେ ରିସେଣ୍ଟଲି ଗୋଟେ କମେଣ୍ଟ ଆସିଥିଲା କି କ୍ଲିନ୍ ନାଇଁ ନ ଘର ଇଏ ଓ, ଠିକ୍ ଅଛେ, ଯାହା ଅଛେ ଠିକ୍ ଅଛେ, ଆପଣମାନଙ୍କର କମେଣ୍ଟ ଆମେ ଆପଣମାନେ ଭିୟର ଆପଣମାନେ ସବସ୍କ୍ରାଇବର ଆପଣମାନଙ୍କୁ ନେଇକିନା ଏକା ଆମେ, ହେଥିର୍ଲାଗି ମୋତେ କିଛି ଖରାପ ନାଇଁ ଲାଗ୍ବାର୍। ବସ୍ ହେତ୍କିରେ ଲୋକ କହୁଛନ୍ ମୁଇଁ ଭିଡ଼ିଓ ଦଉଛେ, କିଚେନ୍ ଦେଖଉଛେ, କଷାଗିନା ଦେଖଉଛେ, ସବୁ ଜିନିଷ୍ ଦେଖଉଛେ, ତ ଲୋକ କହୁଛନ୍ ଘରର ଜିନିଷ୍ ବାହାରେ ଦଉଛେ ବାହାରେ ଦେଖଉଛେ, ଲେଟ୍ ଇଟ୍ ନା, ଟିକେ ଉପରକେ ଉପରକେ ଉଠିକିନା ଆମେ ଭାବୁଁ କି ମୁଁ ଆକ୍ଚୁଆଲି କରୁଛେ କାଣା। ମୁଇଁ ଜାଣିବାର ହିସାବରେ ୟୁଟ୍ୟୁବ୍ରେ ଯେନ୍ମାନେ ବି ଗୋଟେ ଲେଭେଲ୍କେ ଯାଇସାରିଲେନ, ସେମାନେ କହିସନ୍ କି ଆପଣଙ୍କର ପେସନ୍ ଯେନ୍ଥିରେ ଅଛି, ପେସନ୍ ମାନେ ବିନା ପଇସାରେ ବି ଆପଣ ଯେନ୍ ଜିନିଷ୍ କରବାରେ ଖୁସି ହେବେ ସେ ଜିନିଷ୍ ୟୁଟ୍ୟୁବ୍ ଆଗାଡ଼ା ଦେଖନ୍, ଆଉ ସେଥିରେ ହିଁ ଆପଣ ସକ୍ସେସ୍ ପାଇବେ। ମୋର ପହିଲା ପେସନ୍ ଥିଲା କମ୍ପ୍ୟୁଟର, କମ୍ପ୍ୟୁଟରର କିଛି ବି ମୋତେ 24 ଘଣ୍ଟା ଆପଣ ବିନା ଖାନାପିନାରେ ବସେଇଥିବେ ଲ୍ୟାପଟପ୍ ସାମ୍ନାରେ, ଓକେ ମୁଇଁ ମ୍ୟାନେଜ୍ କରିଦେମି। ଆଉ ନେକ୍ସଟ ଜିନିଷ୍ ଥିଲା ରାନ୍ଧବାରଟା ଆଉ ଲୋକଙ୍କୁ ଖାଇବାକେ ଦେବାରଟା, ତ ମୋର ପେସନ୍କେ ମୁଇଁ ଆଣିଲି। ପହିଲା ତ ଭାବିଲି ହିନ୍ଦୀରେ ଚ୍ୟାନେଲ, ହିନ୍ଦୀରେ ଚ୍ୟାନେଲ ବହୁତ ଅଛନ୍, ହେଲା, ଆଉ ଅଲ୍ଟିମେଟଲି ୟୁଟ୍ୟୁବ୍ ମୁଇଁ ପେସନ୍ରେ ନାଇଁ, ପଇସା ଇନକମ୍ କରବାର୍ ଲାଗି ଏକା ସମସ୍ତେ ଖୁଲୁଛନ୍, ତ
ସେଟା ମନିଟାଇଜ୍ ହେବା କି ନାହିଁ ଯେ ମୋତେ ଗ୍ୟାରେଣ୍ଟି ନାହିଁ ଲାଗ୍ଲା ହେଲା, ବହୁତ କମ୍ପିଟିସନ୍ ଟଫ୍ କମ୍ପିଟିସନ୍ ଅଛେ। ତାପରେ କେତେଟା ରିସର୍ଚ୍ଚର ମୁଇଁ ଜାଣିଲି କି ଯଦି ଆପଣଙ୍କ ଲୋକାଲ ଲାଙ୍ଗୁଏଜ୍ରେ ଷ୍ଟାର୍ଟ କରୁଛନ୍ ତ ମେ ବି ବହୁତ ଚାନ୍ସେସ୍ ଅଛେ। ମୋର ପେସନ୍କେ, ମୋର ରାନ୍ଧବାର ପେସନ୍କେ ମୁଇଁ ଯାହା ଶିଖିଛେ, ମୁଇଁ ଚାହୁଁଛେ ଲୋକ ସେଟା ଇଜି ୱେରେ ହେଲା ଘରର ଜିନିଷ୍ମାନେ ୟୁଜ୍ କରିକିରି ବାହାରିଆ ଖାନା ଖାଇପାରୁନ୍, ତ ମୁଇଁ ସେଟାକେ ଷ୍ଟାର୍ଟ କଲି। ଏଥିରେ ବି ଲୋକଙ୍କୁ ପ୍ରୋବ୍ଲେମ୍ ହଉ, ସବୁଥିରେ ହେବା ହେଲା। ଅମିତାଭ ବଚ୍ଚନକେ ବି ସମସ୍ତେ ବହୁତ ଜଣ ଭଲ୍ ବୋଲ୍ସନ୍, ବହୁତ ଜଣ ଖରାପ ବୋଲ୍ସନ୍ ହେଲା। ଏହେଦ ଡେଟ୍ରେ ମୁଇଁ ନିଜକେ ଗୋଟେ ସେଲିବ୍ରିଟି ଭାବୁଛେ ହେଲା। ବହୁତ ଲୋକ ମୋତେ ବହୁତ କଥା ବି କହିବେ, ଆଉ ବହୁତ ଲୋକ ମୋତେ ଆପ୍ରିସିଏଟ୍ ବି କରିବେ ହେଲା। ଯେନ୍ମାନେ ଆପ୍ରିସିଏଟ୍ କରିବେ ସେମାନଙ୍କର କଥା ଧରିକି ଯିବାର ଅଛେ, ଯେନ୍ମାନେ ଖରାପ କଥା କହିବେ ତାଙ୍କର କଥାକେ ମାନିକିରି ଯଦି ସେଥିରୁ କିଛି ପଜିଟିଭ୍ ବାହାରୁଛେ ନେବାର ଅଛେ, ନେଗେଟିଭ୍ ବାହାରୁଛେ ଛାଡ଼ି ଦେଇକିରି ମୋତେ ଆଗ୍କେ ବଢ଼ବାର ଅଛେ। କାରଣ ମୁଇଁ ମୋର ଫ୍ୟୁଚର୍ ନେକ୍ସଟ ଡିସେମ୍ବରକେ ଭାବିଛେ। ଇ ଗୋଟେ ଦୁଇଟା ଇଆଡ଼ୁ ସିଆଡ଼ୁ କଥାରେ ମୁଇଁ ବୋଧେ ହାର ନାଇଁ ମାନେ। ନେକ୍ସଟ ଡେଲି ବ୍ଲଗର୍ ଯେନ୍ ଭିଡ଼ିଓ ମାନେ ଦେଖିଲି, ବହୁତ ଜଣଙ୍କଟା ଦେଖିଲି। ଗୋଟେ ମ୍ୟାଡ଼ାମ୍ ଅଛନ୍, ଓଡ଼ିଆ ଝିଅ ସ୍ୱପ୍ନା, ତାଙ୍କର ଭିଡ଼ିଓସ୍ ମୋତେ ବହୁତ ହିଁ ଇମ୍ପ୍ରେସ୍ କରିଥିଲା। ସେ ସିକାଗୋରେ ରହୁଛନ୍, ବଟ୍ ତାଙ୍କର ସିମ୍ପ୍ଲିସିଟି ଆଉ ସେ ଏତେ ଡାଉନ୍ ଟୁ ଆର୍ଥ, ମାନେ ମୁଇଁ ତାଙ୍କର ବିଗ୍ ଫ୍ୟାନ୍ ହେ, ବହୁତ ହିଁ ମୋତେ ଭଲ ଲାଗ୍ସି। ବଟ୍ ମୁଇଁ ତାଙ୍କୁ ଦେଖିକିରି ଇନ୍ସପାୟାର୍ ହେଲି କି କଟକିଆରେ କର୍ମି, କଟକିଆ ଲାଙ୍ଗୁଏଜ୍, କଟକିଆ ସରି ଖରାପ ନା ଭାବେ ଯଦି କିଏ ଅଛନ୍ ହେଲା, କଟକ ସାଇଡ଼୍ର ଲାଙ୍ଗୁଏଜ୍, କୋଷ୍ଟାଲ ବେଲ୍ଟର ଲାଙ୍ଗୁଏଜ୍ ମୋର ନୁ ଏତେ ଭଲ ନାଇଁ ହୁଏ। ମୁଇଁ ସେଥିରେ ବି କାଣା କାଣା କହିଦେମି ସମ୍ବଲପୁରୀ ମିଶେଇକିରି, ତ ଫେର୍ ମୁଇଁ ଦୁଇ ଷ୍ଟେପ୍ ପଛକେ ପଲେଇ ଆଇଲି। ତାପରେ ସର୍ଚ୍ଚ କରୁ କରୁ ଦିନେ ଦେଖିଲି ଆମର ବଲାଙ୍ଗୀରର ପିଲା ଭାଇ ଗୋଟେ, କେନ୍ ଗାଁର ମୁଁ କହି ନା ପାରେ, ବଟ୍ ସେ ରାଇନ୍ଦ୍ର କଲେଜରେ ରହିକିରି ପଢ଼ୁଛନ୍। ତାଙ୍କର ଚ୍ୟାନେଲ୍ର ନାଁ ହେଉଛି ଅଖାଡ଼ୁ ସମ୍ବଲପୁରୀ। ସିମ୍ପଲି ଟେକ୍ ଭିଡ଼ିଓ ଛାଡ଼ସନ୍, ଟେକ୍ ମାନେ ଅନ୍ଲାଇନ୍ କେନ୍ତା କରି ଆପଣ କାଳିଆ ଯୋଜନା ବାବଦରେ, ମୁଦ୍ରା ଲୋନ୍ ବାବଦରେ, ଏଇସବୁ ଜିନିଷ୍ ଛାଡ଼ସନ୍, ବହୁତ ବଢ଼ିଆ ଛାଡ଼ସନ୍। ତାଙ୍କରଥିରୁ ଇମ୍ପ୍ରେସ୍ ହେଲି, ଆଉ ରାତିରେ ପୁରା 1:30-2 ତକ ମୁଇଁ ତାଙ୍କର ଭିଡ଼ିଓ ଦେଖିଲି। ଆଉ ରାତିରେ ଭାବିଲି କି ସେ ଯଦି ସମ୍ବଲପୁରରେ ଛାଡ଼ୁଛନ୍, ଆଉ ତାଙ୍କର ଏତେ ପପୁଲାରିଟି ବଢ଼ିଯାଇଛେ, ତ ମୁଇଁ କାହିଁ ଯେ ମୋର ଲାଙ୍ଗୁଏଜ୍ରେ ନାଇଁ ଛାଡ଼୍ମି, ଯେନ୍ଥିରେକି ମୁଇଁ ମୋର ନିଜକେ ଏକ୍ସପ୍ରେସ୍ କରିପାରମି, ଯେନ୍ଥିରେକି ମୁଇଁ କନ୍ଫିଡେଣ୍ଟ ହେଲା। ଯେତେ ମୁଇଁ ଇଂଲିଶ୍ କହିଲେ, ହିନ୍ଦୀ କହିଲେ, ଯାହା ବି କହିଲେ, ମୋତେ କିଏ ଗୋଟେ ଚଟକନେ ମାର୍ବା ବେଲେ ମାଗ ବୋଲ୍ମି ନା ତ ବୁଆଗ ବୋଲ୍ମି। ତ ସେ ମାଗ ଆର୍ ସେ ବୁଆଗକେ ନେଇକିନା ମୁଇଁ ଆପଣଙ୍କର ସାମ୍ନାରେ ଆଣିଲି ମୋର ଦାସ କ୍ରିଏସନ୍। ଷ୍ଟାର୍ଟ ତ କରିଦେଲି, ଫେର୍ ବି ଟିକେ ଗୁଞ୍ଚପେଲ୍ ଗୁଞ୍ଚପେଲ୍ ଥିଲା ତାଲି। ଫେର୍ ସର୍ଚ୍ଚ କରି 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 ମୋତେ ମିଳିଲା ତନୁଜା ମ୍ୟାଡ଼ାମଙ୍କର ବ୍ଲଗ୍। ଆଗରୁ ତାଙ୍କର ନାଁ କ'ଣ ଗୋଟେ ଅଲଗା ଥିଲା ତାଙ୍କର ଚ୍ୟାନେଲ୍ର ନାଁ, ଏବେ ତାଙ୍କର ବ୍ଲଗ୍ର ନାଁ ହେଉଛି ସିଜି ବ୍ଲଗର୍ ତନୁଜା। ବହୁତ ସିମ୍ପୁଲ୍ ଆଉ ବହୁତ ମାନେ ମାନେ ଆପଣଙ୍କୁ ବତେଇ ନାଇଁ ପାରେ, ମାନେ ସିମ୍ପୁଲ୍ ମାନେ ସିମ୍ପୁଲ୍ ହେଲା। ତାଙ୍କର ଗୋଟେ ଯେତେବେଳେ ମୁଇଁ ଭାବିଲି ଅଖାଡ଼ୁ ସମ୍ବଲପୁରୀର ଭିଡ଼ିଓ ଦେଖିକିରି ସମ୍ବଲପୁରରେ ବନାବା ଲାଗି, ତ ମୁଇଁ ସର୍ଚ୍ଚ କଲି ଡେଲି ବ୍ଲଗ୍ କିଏ ସମ୍ବଲପୁରୀରେ ବନଉଛେ। ତ ସର୍ଚ୍ଚରେ ମୁଇଁ ତାଙ୍କରଟା ପାଇଲି। ତାଙ୍କର ଦୁଇଟା ଚ୍ୟାନେଲ୍ ଅଛେ, ଗୋଟେ ହିନ୍ଦୀ ଆଉ ଗୋଟେ ସେଟା ସେ ଷ୍ଟାର୍ଟ କରିଥିଲେ ବଟ୍ କଣ୍ଟିନ୍ୟୁ ନାଇଁ କର୍ବାର୍। ସେଥିରେ ଗୋଟେ ଦେଖିଲି ତାଙ୍କର ଫ୍ୟାମିଲି ବାବଦରେ ସେ ଡିଟେଲ୍ କହିଛନ୍, ଆଉ ସେନ ଗୋଟେ ଜାଗାରେ କହିଲେ କି ତାଙ୍କର ଫ୍ୟାମିଲି ଷ୍ଟାଟସ୍ଟା କହିଲେ, ଆଉ କହିଲେ ତାଙ୍କର ଭାଇ ଖରାପ ହେଇଯାଇଛନ୍, ଆଉ ତାଙ୍କର ପ୍ୟାରେଣ୍ଟସ୍କେ ସପୋର୍ଟ ଦେବାର୍ ଲାଗି ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ କିଛିଟା ଆର୍ନ କର୍ବାର୍ ଲାଗି, ଆଉ ସେ ପଇସା ସେ ତାଙ୍କର ଫ୍ୟାମିଲିକେ ହେଲ୍ପ କର୍ବେ ହେଲା, ମାଆଘରର ଫ୍ୟାମିଲିକେ, ଯେନ୍ଟାକି ମୋତେ ବହୁତ ଇମ୍ପ୍ରେସ୍ କରିଥିଲା। ଆଉ ରେଗୁଲାରଲି ମୁଇଁ ତାଙ୍କର ସବସ୍କ୍ରାଇବର୍ ହେଁ, ଆଉ ରେଗୁଲାରଲି ମୁଁ ତାଙ୍କର ଭିଡ଼ିଓ ଦେଖ୍ସି, ଆଉ ମୋତେ ବହୁତ ହି ଭଲ ଲାଗ୍ସି। ସିମ୍ପଲ୍ ସେ କରସନ୍ ଡେଲି ଲାଇଫ୍, ଯାହା କଲେ, ରାନ୍ଧିଲେ, ବାଡ଼ିଲେ, ଖାଇଲେ, ପିଇଲେ, କିଛି ବି ହେଲା। ତ ମୁଇଁ ଯଦି ହେନ୍ତା ଭିଡ଼ିଓ ଦେଇଦିଏ, ମୁଁ ଘର ଦେଖେଇକିନା ତ ମୁଁ ଯେତେ କଥା ଶୁଣିଛେ, ଆଉ ହେନ୍ତା ଭିଡ଼ିଓ ମୁଇଁ ଛାଡ଼ିଦେଲେ ଆପଣ ବୁଝିପାରୁଥିବେ। ଆଉ ମୋତେ ଛାଡ଼ବାର୍ ବି ନାଇଁନ, ଆଉ ମୋତେ ଇଚ୍ଛା ବି ନାଇଁନ ହେନ୍ତା ଭିଡ଼ିଓ ଛାଡ଼ବାର୍। ମୋର ଯାହା ବି ଟ୍ୟାଲେଣ୍ଟ ମୁଇଁ ସେଟା ଆପଣଙ୍କର ଆଗରେ ଦେଖାବାକେ ଚାହୁଁଛେ, ଅଲଗା କିଛି ଶୋ କରିବାକେ ନାଇଁ ଚାହିଁବାର୍। ହଁ, କେବେ କିଛି ହେଲା, ଇମ୍ପୋର୍ଟାଣ୍ଟ ଫଙ୍କସନ୍ ହେଲା, ଆଉ କିଛି ହେଲା, ମୁଇଁ ମେ ବି ଦେଖେଇଦେମି ହେଲା। ମୁଇଁ ଏଇଟା ଡେଲି ବ୍ଲଗିଂ ନାଇଁ କର୍ବାର୍, କରୁଛେ କିଛି ବି, ମୋର ସ୍ପେସ୍ ଦାସ କ୍ରିଏସନ୍ ମୋର ସ୍ପେସ୍ ହେ ହେଲା, ଆଉ ମୁଇଁ ସେଥିରେ ରକ୍ କର୍ବାକେ ଚାହୁଁଛେ। ଆଉ ସେଥିଲାଗି ମୁଇଁ ଯାହା ବି କର୍ମି ମୋର ବାଉଣ୍ଡ୍ରି ଭିତରେ ହିଁ ରହିକିନା କର୍ମି। ନେକ୍ସଟ ରହିଲା, ଇମାନେ ତ ରହିଲେ ମୋର ମାନେ ୟୁଟ୍ୟୁବର୍ ମାନେ ଯେନ୍ମାନେ ମୋତେ ଇନ୍ସପାୟାର୍ କରିଥିଲେ ଡେଲି ଲାଇଫ୍ରେ। ମୋତେ ଫାର୍ଷ୍ଟ ପର୍ସନ୍ ଯିଏ ଇନ୍ସପାୟାର୍ କଲା
ଆଉ ମୁଇଁ ଜନମ ହେବାନୁ ଆସ୍ତକ ମୋତେ କରିଛେ ହେଲା, ଆଉ ସେ ମୋତେ ଜନମ ହେବାନୁ ଆସ୍ତକ ବହୁତ ଭଲସେ ଚିହ୍ନିଛେ। ସେଟା ହେଉଛି ମୋର ବଡ଼ ନାନୀ, ଟେକ୍ନିକାଲି ମୋରାଲି ସବୁଆଡ଼ୁ ସେ ମୋତେ ୟୁଟ୍ୟୁବ ଚ୍ୟାନେଲ ଲାଗି ଏନକରେଜ କରିଛେ, ବୁଝେଇଛେ, ବତେଇଛେ କାଣା କରବାର କଥା କାଣା ନାଇଁ। ଆଉ ଇନ୍ ଦ ମିନ୍ ଟାଇମ୍ ସେ SEO କୋର୍ସ କରୁଥିଲା, ତ ତାନୁ ଟିକେ ଟିକେ ଜ୍ଞାନ ପାଇକିନା ମୁଇଁଟା ଷ୍ଟାର୍ଟ କଲି। ଇ ଯେନ୍ ମାସେ ହେଲା ମୁଇଁ କଣ୍ଟିନ୍ୟୁ ଭିଡ଼ିଓ ଆପଣ ଯେନ୍ ମୋର ପାଉଛନ୍ ହେଲା, ଯାହା ବି ମୋର ଭ୍ୟୁ ବେଶୀ ହେଇଗଲା ହେଲା, କମିଗଲା, ଯାହା ବି ମୋର ଯାହା ବି ମାନେ ଏଚିଭ୍ କରିଛେ ମୁଇଁ ତାର୍ ସାଙ୍ଗେ ହିଁ ସେୟାର କରିଛେ। ଯାହା ବି ମୁଇଁ ଟିକେ ଡାଉନ୍ ହେଇଛେ ସେ ଏକା ମୋତେ ଉପରକେ ନେଇଛେ ହେଲା, ସେ ଏକା ସବକନୁ ବଡ଼ ଇନ୍ସପିରେସନ୍, ତାହାକେ ମୁଁ ବହୁତ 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 ଥ୍ୟାଙ୍କ ୟୁ କହିମି ହେଲା। ସୋସିଆଲ ମିଡ଼ିଆରେ କହିଲେ ସେ ମେ ବି ମୋତେ ପିଟବା ହେଲା, ବଟ୍ ସେ ହିଁ ଡିଜର୍ଭ କରୁଛେ। 2 ମୋର ଶାଶୁମା ହେଲା, ଯେତେବେଳେ ପହିଲା ପହିଲା ଭିଡ଼ିଓ ଛାଡ଼ିଲି ସେ କାଣା ଏଇଟା କାଣା ନାଇଁ କିଛି ବୁଝି ନାଇଁ ପାରିଲେ ପହିଲା ହେଲା, ଏତେ ପଇସା କମେଇ ହେସି ବୋଇଲି ତାଙ୍କୁ ସେଇଟା କାବା ଲାଗ୍ଲା। କେତେ ଜଣ କହିଲେ ତୋର ବୋହୁ ଏନ୍ତା ଭିଡ଼ିଓ କରୁଛେ ଏଇଟା ସେଟା ବୋଲି, ମୋର ଶ୍ୱଶୁରଙ୍କ ଟ୍ୟାବ୍ରୁ ମାଆ ମୋତେ କହିଲେ ଟିକେ କାଢ଼ି ଦେ ଭିଡ଼ିଓ ଦେଖ୍ମି, ଆଉ ସେ ମୁଲୁସେସ୍ ମୋର ସବୁ ଭିଡ଼ିଓ ଦେଖିଲେ, ତାଙ୍କୁ ବହୁତ ହିଁ ପସନ୍ଦ ଆସିଲା ହେଲା, ତ ସେ ମୋଟିଭେଟେଡ଼ ହେଇକିରି ମୋର ସାଙ୍ଗେ ମୁଗ ମଣ୍ଡାର ଭିଡ଼ିଓ କରିବାର ଲାଗି ଏଗ୍ରି ହେଲେ ହେଲା। ଆଉ ଆଜି ଡେଟ୍ରେ ସବୁଦିନ ଯାହା ବି ମୁଁ ଅପଲୋଡ଼ କରସି ବୋଧେ ମୋର ଫାଷ୍ଟ ଭିୟର ସେ ଏକା ହେଇଥିବେ, ଅପଲୋଡ଼ କରସି କି ହାଁ ନାନ ଭିଡ଼ିଓ ଦେଖ୍ମା ହେଲା, ସେ ବହୁତ ଖୁସି ହେଇକିନା ଦେଖସନ୍। ଆଉ ଯେତେବେଳେ ବି କିଏ ତାଙ୍କର ସାମ୍ନାରେ ମୋତେ ଯଦି କାଣା କହେସି ସେ କହେସନ୍ କି ଲୋକ ତ କିଛି ବି କହିବେ ହେଲା, ତୁ ଯାହା କରୁଛୁ ଠିକ୍ କରୁଛୁ, ତୁ ତ ଲିମିଟ୍ରେ ସବୁ ଜିନିଷ କରୁଛୁ, ତତେ ଯେନ୍ଟା ଠିକ୍ ଲାଗୁଛେ ତୁ ସେଟା କର ହେଲା। ଏତ୍କି ୱାର୍ଡିଂ ଗୋଟେ ଶ୍ୱଶୁର ଘରୁ ଶୁଣବାରଟା, ଗୋଟେ ଇନ୍ଲସ୍ ଫ୍ୟାମିଲିରୁ ଶୁଣବାରଟା ବହୁତ ବହୁତ ମାଇନେ ରଖ୍ସି, ସେଥିଲାଗି ମୁଇଁ ତାଙ୍କୁ ବି ବହୁତ ବହୁତ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ କହିମି। ଆଉ ବାକି ତ ସମସ୍ତେ ଅଛନ୍ ବିହାଇଣ୍ଡରେ ହେଲା, ସବୁ ଫ୍ୟାମିଲି ମେମ୍ବର ନିହାତି ମୋର ସବସ୍କ୍ରାଇବର ଥିବେ ହେଲା, ଯେନ୍ତାକି ମୋର ବାପା ଚାଉଲବରା ଭିଡ଼ିଓରେ ବହୁତ ହି ସେୟାର କରିଥିଲେ, ଆଉ ବାକି ଭିଡ଼ିଓ ମାନେ ବି ମୋର ସେୟାର କରସନ୍। ଏନ୍ତା ରହିଲା ମୋର 100 ସବସ୍କ୍ରାଇବର ବାଲା ଜର୍ନି, 15 ଆଚିଭ୍ କଲି 100 ସବସ୍କ୍ରାଇବର, ବହୁତ ହିଁ ଖୁସି ଲାଗ୍ଲା। ଯେତେବେଳେ ମେସେଜ ଆଇଲା ମେଲ୍ ଆଇଲା ବହୁତ ହିଁ ଖୁସି ଲାଗ୍ଲା। ଆଗକେ ଭାବୁଛେ ଆପଣମାନଙ୍କର ଭଲ ପାଇବାର ରହିବା, ଆଉ ଆପଣମାନେ କାଇଣ୍ଡଲି ଟିକେ ସବସ୍କ୍ରାଇବ ତ କରିସାରିଲେନ, ଟିକେ ମୋର ଭିଡ଼ିଓକେ ଆଉ ସେୟାର କରୁନ୍, ଆଉ ଆପଣଙ୍କର ଚିହ୍ନା ଜନା ଯିଏ ବି ଅଛନ୍ କହୁନ୍ କି ଜଣେ ଏନ୍ତା ସମ୍ବଲପୁରୀରେ ବନଉଛେ, ଆଉ ମୋର କିଛି ଭୁଲ ଯଦି ହେଉଛେ ପ୍ଲିଜ୍ ମୋତେ କମେଣ୍ଟରେ ସିଓର ବତାବି କାଣା ଭୁଲ ହେଉଛେ କାଣା ନାଇଁ, ମୁଁ ସେଟାକେ ରେକ୍ଟିଫାଏ କର୍ମି। ଇ ଭିଡ଼ିଓରେ ଅଧିକା ଆଉ କିଛି ନାଇଁ ଦେଖେ, ନା ଖାନା ନା ବୁଲବାରଟା, ମୁଇଁ ସିମ୍ପଲି ଭିଡ଼ିଓ ମୋ ଦୋକାନରେ ବସିକିରି ସୁଟ୍ କରୁଛେ, ବେଲେ ବଢ଼ିଆ ଜିନିଷଟେ କହୁଛେ। ମୁଁ ଭିଡ଼ିଓ ସୁଟ୍ କଲାବେଳେ ଏକା ଆଜି ହ୍ୱାଟ୍ସଆପ୍ରେ ମୋର ସାଙ୍ଗସାଥି ନିୟରକେ ସବୁ ପଠେଇଥିଲି ମଞ୍ଚୁରିଆନ୍ ରେସିପିଟା, ଯଦି ସେଟା ଆପଣ ଦେଖ୍ବାକେ ଚାହୁଁଛନ୍ ତ ବେଲ୍ ଆଇକନ୍ ଉପରେ ଅଛେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ ଆଉ ଆପଣଙ୍କୁ ସେଟା ମିଳିଯିବା। ମୋ ସାଙ୍ଗଟେ ପଠେଇଛନ୍, ବହୁତ ସିମ୍ପଲରେ ବହୁତ ବଢ଼ିଆ ବତଉଛ, ଥ୍ୟାଙ୍କ ୟୁ। ଆଉ ସେଟା ହିମାଦ୍ରି ସାହୁ ମୋର ସାଙ୍ଗ ଅଛନ୍, ସେ ପଠେଇଛନ୍ ହ୍ୱାଟ୍ସଆପ୍ରେ, ମୁଁ ବସ୍ ଗୋଟେ ଲାଇନ୍ ମୋତେ ଦିଶିଲା କାରଣ ସେଟା ନୋଟିଫିକେସନ୍ରେ ଆସିଲା, ବହୁତ ଖୁସି ଲାଗିଲା, ଧନ୍ୟବାଦ। ଆଉ ସବୁ ସାଙ୍ଗ ଏପ୍ରିସିଏଟ୍ କରୁଛନ୍ ହେଲା, ଆଉ ଫାର୍ଷ୍ଟଲି ତ ମୋର ସାଙ୍ଗ ଆଉଟେ ଥିଲେ ଯିଏକି ଷ୍ଟାର୍ଟିଂରୁ ଏକା ମୋତେ ବହୁତ ଜିନିଷ ବତେଇଥିଲେ, ବହୁତ ଜିନିଷ କହିଥିଲେ, ପୁନମ ବହୁତ ବହୁତ ଧନ୍ୟବାଦ ହେଲା। ଚକୋଲେଟ୍ ନେଇ ଦେଇଥିମି ଯଦି ପାର୍ଟିରେ ଆଲୋ ବୋଇଲେ, ଆଉ ଆଜିଟା ଏଇଟା ପୁରା ପିଓରଲି ଭ୍ଲଗିଂ ହେଲା, ଏଇଟାକେ ହିଁ ଭ୍ଲଗିଂ କହିସନ୍, ଗୋଟେ ଜାଗାରେ ବସିକରି କିଛି ଦେଖାବାରଟା ଶୁଣବାରଟା ହେଲା। ତ ଆଜିର ଭିଡ଼ିଓ ଇନ ଏକା ଏଣ୍ଡ କର୍ମା, ପିଓରଲି ଥ୍ୟାଙ୍କ ୟୁ ଭିଡ଼ିଓ ଥିଲା, ଆଉ ଆଗକେ ଆହୁରି ନୂଆ ନୂଆ ରେସିପି ଆଉ ଜାଗା ନେଇକି ଆସୁଛେ। ଆଉ ଥରେ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ, ମନ ଭିତରୁ ଧନ୍ୟବାଦ, ମୋର ଚ୍ୟାନେଲକେ ଏତେ ଭଲ ପାଇବାର ଦେଲେ, ମୋର ଚ୍ୟାନେଲକେ ପ୍ଲିଜ୍ ସେୟାର କରୁନ୍ ହେଲା, ଯେନ୍ତାକି ବାକିମାନେ ବି ସବସ୍କ୍ରାଇବ କରିପାରିବେ, ଆଉ ମୋର ସବୁ ଭିଡ଼ିଓ ଦେଖୁନ୍ ଆଉ କମେଣ୍ଟ କରୁନ୍ କି କେନ୍ତା ଲାଗ୍ଲା, ଆଉ ମୋର ଯଦି କିଛି ବି ଭୁଲ ଅଛେ ଆପଣ ପ୍ଲିଜ୍ ଦେଇପାରିବେ। ଆପଣମାନଙ୍କର ସାଙ୍ଗେ ଆହୁରି ଗପ୍ବାକେ ଇଚ୍ଛା ହେଉଛେ, ବାକି ବେଶୀ ଗପ୍ଲେ ଆପଣମାନେ ବି ବୋର୍ ହେଇଯିବେ, ସେଥିର୍ଲାଗି ଏ ଭିଡ଼ିଓକେ ଆଜି ଇନ ଏକା ଏଣ୍ଡ କରୁଁ। ଆଉ ଯେନ୍ ଦିନ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବେ ସେଦିନ ଆହୁରି ଲମ୍ବା ଆମେ ଗପସପ୍ କର୍ମା, ତ ଇ ଭିଡ଼ିଓ ମୁଲୁ ସେଜ୍ ଦେଖିଲେ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ଆଜି ଇନ ରହିଲି, ଏଣ୍ଡିଂଟା ମୁଇଁ ନିଜେ କରୁଛେଁ। ସେଥିଲାଗି ନମସ୍କାର।